ଏ କଣ କରୁଛନ୍ତି? ଏ କିଏ ଠେଲା ତମେ ଏଠି ଆସିନଥିଲେ ଆମର ବ୍ୟଭିଚାର ଦୃଶ୍ୟ ଦେଖିବା ପାଇଁ। ଆସିଥିଲେ ଅଫିସିଆଲ ମ୍ୟାଟର ଉପରେ କନସଲ୍ଟ କରିବା ପାଇଁ। ପଳେଇ ଯା ମୋ ପାଖରେ ସମୟ ନାହିଁ ତୁରନ୍ତ ତୁ ପଳେଇ ଯା ମତେ ବି ସାଙ୍ଗରେ ନେଇ ଚାଲନ୍ତୁ। ତୁ ଏଠୁ ଯାଇପାରିବୁ ମୁଁ କିନ୍ତୁ ସେ ଝିଅକୁ ନ ନେଇ ଯାଉନି ସାର୍। ତମେ ଜାଣିଛ ତମେ କାହା ସାମ୍ନା ଠିକ କଥାବାର୍ତ୍ତା ହଁ ଜାଣିଛି। ମଣିଷର ବି ଜାନୁଆ ସହିତ କଥା ହଉଛି। ମୁଁ ଏ କମ୍ପାନୀର ମ୍ୟାନେଜର ଆପଣ ବି ମଣିଷ ଉଚିତ ମୁଁ ଏ କମ୍ପାନୀର ଆକାଉଣ୍ଟାଣ୍ଟ। ହେଲେ ତମେ ମୋ ଦଳରେ କାମ କରୁଛ ସାର୍ ମାନେ ନୁହେଁ ସାମ୍ନାରେ ଆପଣ ଗୋଟେ ଝିଅର ସର୍ବନାଶ କରିବେ ଆଉ ମୁଁ ନିରବଦର୍ଶା ସାଜିବି। ଏ ଭଲରେ କହୁଛ ଏଠୁ ପଳେଇ ଯା ତାହେଲେ କଥାଟା କିଛି ଭଲ ହବ ଆପଣ ଧମକକୁ ଡରି ଗୋଟେ ଝିଅର ଇଜ୍ଜତକୁ ସୁରକ୍ଷା ନ ଦେଇ ବାଟ ଭାଙ୍ଗି ଚାଲିଥିବା ଲୋକ ଅନ୍ତତଃ ପକ୍ଷେ ଶ୍ରୀକାନ୍ତ ମହାପାତ୍ର ନୁହଁ। ତୁ ମୋତେ ଜାଣିଲେ ମୁଁ ଚାହିଁଲେ ତୋତେ ବର୍ବାଦ କରୁଛି। ପିଲାଦିନେ ମୋ ବାପା ତିନିଟା କଥା ଶିଖେଇଥିଲେ ସାର୍। ଅନ୍ୟାୟ କରିବୁନି, ଅନ୍ୟାୟ ସହିବୁନି, କି ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ କେବେ ଡରିଯିବୁନି। ଆଚ୍ଛା ଏତେ ଦମ୍ଭ ତମର ତମେ କିଏ କି ଗାନ୍ଧୀ ନା ଗୋପବନ୍ଧୁ? ଆପଣ ଶୁଣିଥିଲେ ଆପଣ ନଷ୍ଟ ଚରିତ୍ର ବୋଲି କିନ୍ତୁ ସେଇଟା ଆଜି ଆଖିରେ ଦେଖିନାଲି। କଣଟା ଭାସିଗଲା? ନାଇଁ ନାଇଁ ତମେ ଆଖିରେ ଦେଖିଦେଲ କଣଟା ଭାସିଗଲା? ଆରେ ଏମିତି ହଜାର ଥର କରିବି କଣ କରିପାରିବ ତମେ? ଆପଣ ସେ ଭଦ୍ର ମୁଖଟାକୁ ମୁଁ ଖୋଲିଦେବି। ନାଇଁ ଆପଣ ସେ କୁଠିତ ଚେହେରାଟାକୁ ମୁଁ ସମସ୍ତଙ୍କ ଆଗରେ ପ୍ରକାଶ କରିଦେବି। ଆରେ ତା ଉପରେ ଅଫିସରେ ତମର କୌଣସି ଅସ୍ତିତ୍ୱ ନଥିବ। ମାନେ କମ୍ପାନୀର ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ମୁଁ ତମକୁ ସସ୍ପେଣ୍ଡ କରିବି। ଚାକିରିର ଧମକକୁ ଡରି ଆପଣ ଯଦି ଭାବୁଥାନ୍ତି ଏଇ କେସରେ ମୁଁ ଚୁପ୍ ରହିବି ସେଇଟା ଆପଣ ଭୁଲ ଧାରଣା ସାର୍। ତାହେଲେ ଠିକ ଅଛି ଏଇ ମୁହୂର୍ତ୍ତରେ ମୁଁ ତମକୁ ସସ୍ପେଣ୍ଡ କରିବି। ଗଲାବେଳକୁ ପ୍ରେମ ପତ୍ରଟା ହାତରେ ନେଇକି ଯିବ। ଆପଣ ଭଗବାନ ନୁହନ୍ତି ଯେ ଭାଗ୍ୟଟାକୁ ଆପଣ ପରିବର୍ତ୍ତନ କରିଦେବେ। ଏ ଶୁଣ କାଲିଠୁ ତୁ ବି ଅଫିସକୁ ଆସିବୁ ତୋର ବି ସବୁଦିନ ପାଇଁ ଛୁଟି। ଆପଣ ମତେ ଏଠି ଚାକିରି ଦେଲେ ବି ମୁଁ ଆଉ ଏଠି ଚାକିରି କରିବିନି। ଆପଣଙ୍କ କମ୍ପାନୀ କି ଠୁ ଆପଣଙ୍କ ଚାକିରି କି ବି ଠୁ। ଉପରୁ କଣ ଛେପ ବହୁତ ନିଜକୁ କଣ୍ଟ୍ରୋଲ କରି ନେବାଟା ସ୍ୱାସ୍ଥ୍ୟ ପକ୍ଷେ ମଙ୍ଗଳ ହବ। ଯଦି ଥାନାକୁ ଚାଲିଯାଏ ଆପଣଙ୍କ ଅବସ୍ଥା କଣ ହବ ଚିନ୍ତା କରିଛନ୍ତି? ଚିନ୍ତା କରନ୍ତୁ ନିରୋଳାରେ ଅଫିସ ରୁମରେ ବସି ଭଲ ଭାବେ ଚିନ୍ତା କରନ୍ତୁ।